ଛୋଟ ଛୁଆଙ୍କୁ ଆମେ ଗୁରୁତ୍ୱାରୋପର କଥାକୁ ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ। ଆଜି ମଧ୍ୟ ଆପଣମାନଙ୍କୁ ସେଇ କଥା କହୁଛି ଯେ ଆମ ପାରିବାରିକ ଜୀବନ ପାଇଁ, ଆମ ପୁଅ ଝିଅ ପାଇଁ ଆମେ ଅନେକ ଟଙ୍କା ରଖୁଛେ, ଆମେ ଅନେକ ଧନ ସମ୍ପତ୍ତି ରଖୁଛେ, ଆମେ ଅନେକ ବ୍ୟବସ୍ଥା ମଧ୍ୟ କରିଦେଉଛେ। ଏକଥା କିଛି ଖରାପ କଥା ନୁହଁ, କିନ୍ତୁ ଆଜି ଯଦି ଆମେ ଏ କଥାକୁ ଆଲୋଚନା ନ କରିବା, ପିଲାମାନଙ୍କ ସହିତ ଜଡ଼ିତ ନ ହେବା, ଆମେ ଯେଉଁମାନଙ୍କ ପାଇଁ ଧନ ସମ୍ପତ୍ତି ରଖୁଛେ ସେମାନେ ଯଦି କୁପଥଗାମୀ ହେଇଗଲେ, ସେମାନେ ଯଦି ମଦ ପିଇଲେ, ବ୍ରାଉନ୍ ସ୍କୋୟାର ପିଇଲେ, ବିଭିନ୍ନ କଲେଜରେ, ଏକଥା କେହି ମନା କରିପାରିବେ ନାହିଁ, ବିଭିନ୍ନ କଲେଜରେ ପିଲାମାନେ ମଦ୍ୟ ପିଉଛନ୍ତି, ବ୍ରାଉନ୍ ସ୍କୋୟାର ଖାଉଛନ୍ତି। ଏବଂ ସେ କଥା ଖାଲି ଏତିକି ନୁହଁ, ସାଧାରଣ ନବମ, ଦଶମ, ଏକାଦଶ, ଦ୍ୱାଦଶ ପିଲାମାନେ ମଧ୍ୟ ମଦ ପିଉଛନ୍ତି। ଆଉ ସେ ମଦ ପିଇବାର ମୂଳ କାରଣ ହେଇଯାଉଛି ଗୋଟିଏ କଥା, କୁସଙ୍ଗ। ଉତ୍ତମ ସଙ୍ଗେ ସଙ୍ଗଯାର ସେକରେ ଉତ୍ତମ ବ୍ୟବହାର। ମୋତେ ଜଣେ ପିଲା ଗତକାଲି ଏମିତି ଗୋଟେ କଥା କହିଲା, ଯେଉଁ କଥାକୁ ନେଇକି ମୁଁ ବଡ଼ ଚିନ୍ତିତ ହେଇଗଲି। ମୋତେ କହିଲା ଯେ ମୋ ବାପା ସିଏ ପିଲାମାନଙ୍କ ସହିତ ମିଶୁଛନ୍ତି, ମଦ ପିଉଛନ୍ତି। ବୟସ ତାର ଅଧିକ ନୁହଁ, ମାତ୍ର 12 ବର୍ଷ ବୟସର ପିଲାଟି ଏଭଳି ଯେତେବେଳେ ପ୍ରଶ୍ନଟି ମୋତେ କଲା, ଦେଖନ୍ତୁ ବହୁତ ସ୍କୁଲ କଲେଜ ଯାଏ ପିଲାମାନଙ୍କୁ ପଚାରେ, ପିଲାମାନେ ତମମାନଙ୍କ ପାଖକୁ ଏମିତି ଆସି କେହି ବୁଝେଇଛନ୍ତି? ସେମାନେ ମୋତେ ଗୋଟେ କଥା କୁହନ୍ତି ଯେ ଆପଣଙ୍କ ଭଳି ଆମ ସହିତ କେହି କଥା ହେବା ପାଇଁ ଚେଷ୍ଟା କରନ୍ତି, ଯେଉଁମାନେ ବି କିଛି କୁହନ୍ତି ଆମେ ମଧ୍ୟ ତାଙ୍କ ପାଖରେ କହିପାରୁନା, କିନ୍ତୁ ଆପଣଙ୍କ ପାଖରେ ଆମେ ହୃଦୟକୁ ଖୋଲିକି ପଦେ କହିପାରୁଛୁ। ଆମ ପିଲାମାନେ ଚାହାନ୍ତି ଯେ ଆମ କଥାକୁ ଶୁଣିବ କିଏ, ଆମେ କାହାକୁ ଆମର ମନର ବ୍ୟଥାକୁ କହିପାରିବୁ। ବହୁତ ଜାଗାରେ ପିଲାମାନେ କ'ଣ କରନ୍ତି ନା ସାଙ୍ଗମାନଙ୍କ ପାଖରେ କୁହନ୍ତି। ସେଇଥିପାଇଁ ଆପଣଙ୍କୁ କହୁଛି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେକରେ ଉତ୍ତମ ବ୍ୟବହାର। ଆପଣମାନେ ଭାବୁଥିବେ ମୁଁ ମୋ ପୁଅକୁ ଭଲ ଶିକ୍ଷା ଦେଉଛି, ମୁଁ ମୋ ପୁଅକୁ ଭଲ ସଂସ୍କାର ଦେଇଛି, କିଛି ନାହିଁ। କିନ୍ତୁ ଆପଣଙ୍କ ପୁଅ, ଆପଣଙ୍କ ଝିଅ ଯେଉଁ ପିଲାଟି ସହିତ ସ୍କୁଲ ଯାଉଛି, ଯେଉଁ ପିଲାଟି ସହିତ କଲେଜ ଯାଉଛି, ତାକୁ ଆପଣ ଜାଣିଛନ୍ତି କି? ଆଗ ସେଇ କଥାକୁ ଜାଣନ୍ତୁ ଏବଂ ସେଇ କଥାକୁ ବଡ଼ ଗୁରୁତ୍ୱର ସହିତ ଆଗେ ଦୃଷ୍ଟି ଦିଅନ୍ତୁ, ଏବଂ ସେ ପିଲାଟିକୁ ଯେତେ ନିଜ ପିଲାଟିକୁ ସ୍ନେହ କରୁଛନ୍ତି ସେ ପିଲାଟିକୁ ମଧ୍ୟ ସେତିକି ସ୍ନେହ ଶ୍ରଦ୍ଧା କରନ୍ତୁ ଏବଂ ତାକୁ ମଧ୍ୟ କୁହନ୍ତୁ ଗୋଟେ ଭଲ ମଣିଷ ହେବା ପାଇଁ। ସେ ପିଲାଟି ଯେଉଁ ସର୍କଲର ଯେକୌଣସି ଗୋଟେ ପିଲା ହେଇଥାଉ, ଯେକୌଣସି ଗୋଟେ ପୁଅ ଝିଅ ହେଇଥାନ୍ତୁ, ସେ ଯେକୌଣସି ପିଲାମାନଙ୍କ ସହିତ ସାଙ୍ଗସାଥି ହେଉଥିବେ, ଫାଷ୍ଟ 5 କିମ୍ବା 10 ଜଣଙ୍କ ହେଇଥିବେ, ତାଙ୍କୁ ଆପଣ ମଧ୍ୟ ଫଲୋଅପ୍ କରନ୍ତୁ ଯଦି ନିଜ ପିଲାକୁ ଗଢ଼ିବାର ଅଛି। ଏବଂ ନିଜ ପିଲାକୁ ଗୋଟିଏ ଉତ୍ତମ ଶିକ୍ଷା ଦେବା ସହିତ ଉତ୍ତମ ଲକ୍ଷ୍ୟ ଦେଇ ଦିଅନ୍ତୁ ଏବଂ ତାଙ୍କୁ ମଧ୍ୟ ଉପଲବ୍ଧି କରିବାକୁ ଦିଅନ୍ତୁ। ବାପାଟିଏ ସକାଳ 9 ଘଟିକାରୁ ଯାଉଛି, ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ପରିଶ୍ରମ କଲେ କେଇଟା ଟଙ୍କା ଆଣୁଛି, ସେଇ ଟଙ୍କାରେ ଖାଇବା, ପିଇବା, ବସିବା, ଉଠିବା, ଆମର ସବୁକିଛି ଆମେ ବ୍ୟବହାର କରୁଛୁ, ସ୍କୁଲ ଫିସ୍ ପର୍ଯ୍ୟନ୍ତ। ପୁଅଟି ସେ କଥା ଜାଣିବାର ଅଛି ଏବଂ ପୁଅ ଝିଅ ମଧ୍ୟ ମାଆର କଷ୍ଟଟାକୁ ଉପଲବ୍ଧି କରିବାର ଅଛି। ମାଆଟିଏ ଯେତେବେଳେ ସିଏ ଅଳ୍ପ ବୟସର ହେଇଥିଲା, ସେତେବେଳେ ସିଏ ବାପ ଘରେ ବହୁତ କଷ୍ଟ ସହିଛି, ବାପ ଘରୁ ଆସିଲା ଶାଶୁଘର ମଧ୍ୟ କଷ୍ଟ ସହିଛି, ଦିନ ରାତି ପରିଶ୍ରମ କରୁଛି, ତାପରେ ମଧ୍ୟ ସେ ଚାହୁଁଛି ମୋ ଝିଅଟି, ମୋ ପୁଅଟି ବଡ଼ ମଣିଷ ହଉ। ଏବେ ବି ଆପଣ ଯଦି କୌଣସି ବାପା ମାଆଙ୍କୁ ମନ୍ଦିର ପାଖରେ ଦେଖିବେ, ଦୀପ ଜାଳୁଥିବେ, ପଚାରିଦେବେ ତୁମେ କ'ଣ ମାଗିଲ, ସେ ନିଶ୍ଚିତ ଭାବରେ କହିବେ ମୋ ପୁଅଟା କେମିତି ଟିକେ ଭଲ ପାଠ ପଢ଼ୁ, ମୋ ପୁଅଟା କେମିତି ଭଲ ମଣିଷଟିଏ ହଉ, ମୋ ପୁଅଟା କେମିତି ସୁସ୍ଥ ରହୁ, କିମ୍ବା ମୋ ଝିଅଟା କେମିତି ସୁସ୍ଥ ରହୁ। ଏକଥା ପ୍ରତିଟି ବାପା ମା ମାନେ ମାଗୁଛନ୍ତି। କିନ୍ତୁ ମୋ ପିଲାମାନଙ୍କୁ ଏତିକି କହିବି, ମୋ ଛୋଟ ଛୋଟ ପିଲାମାନେ ଶୁଣୁଛନ୍ତି, ଆମେ କେତେବେଳେ ଆମ ବାପା ମାଆଙ୍କ ପାଇଁ ଏମିତି ମାଗିଛେ କି? ଥରେ ପଚାରିବା ନିଜକୁ। ଯଦି ଆମେ ଯଦି ମାଗି ନାହୁଁ, ତାହେଲେ ଏବେଠାରୁ ମାଗିବା ଯେ ବାପା ମାଆଙ୍କର ସୁସ୍ଥତା କାମନା। ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ଗୋପାଳ ଭାଇ କାହିଁ ଏମିତି କଥା କହୁଛନ୍ତି? ହଁ, ଏକଥାକୁ ଜାଣି ରଖିବେ ଯେ ଭଗବାନ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଯେକୌଣସି ମହାପୁରୁଷମାନେ ହୁଅନ୍ତୁ, ସଦ୍ଗୁରୁମାନେ ହୁଅନ୍ତୁ, କିମ୍ବା ଅବତାରୀ ପୁରୁଷମାନେ ସଂସାରକୁ ଆସୁଛନ୍ତି, ସେ ଯାହାଙ୍କୁ ବି ପରିବର୍ତ୍ତନ କରିବା ପାଇଁ ଚାହିଁଛନ୍ତି, ଯାହାଙ୍କୁ ବି ସେମାନେ ଆଗକୁ ନେବା ପାଇଁ ଚାହିଁଛନ୍ତି, ଇମୋସନ୍ ଗୋଟେ ଇମୋସନ୍ ହିଁ ଆଗକୁ ନେଇକି ଯାଏ। ଇମୋସନ୍ ତୁମକୁ ବହୁତ ଆଗକୁ ନେଇକି ଯିବ। ଛୁଆଙ୍କୁ ଯଦି ଇମୋସନ୍ ଜଡ଼ିତ ହୁଅନ୍ତୁ, ଇମୋସନ୍ କ୍ରିଏଟେଡ୍ ଡିଭୋସନ୍, ଇମୋସନ୍ଟା ଗୋଟେ ମାନେ ଡିଭୋସନ୍କୁ କ୍ରିଏଟ୍ କରିବ। ମୁଁ ଆଗାମୀ ଦିନରେ ପିଲାମାନଙ୍କୁ ଅଳ୍ପ ଅଳ୍ପ ଯୋଗ ଶିକ୍ଷା ଦେବି, ଆଉ ସେ ଯୋଗ ଶିକ୍ଷା ସେତେବେଳେ ଦେବି। ପିଲାମାନେ ଜାଣିଛନ୍ତି, ବହୁତ ଗୁରୁଜନମାନେ ଜାଣିଛନ୍ତି, ବହୁତ ମୋତେ କୁହନ୍ତି ଯେ ଗୋପାଳ ଆପଣ ଯୋଗ ଶିଖାନ୍ତି ନା? ଯେତେବେଳେ ପର୍ଯ୍ୟନ୍ତ ମୁଁ ନିଜ ଯୋଗରୁ କିଛି ଉପଲବ୍ଧି କରିଲା ପରେ ମୁଁ ସେଇ ସ୍ତରକୁ ନ ପହଞ୍ଚିଛି, ମୁଁ ପିଲାମାନଙ୍କୁ କହିବି ନାହିଁ। ମୁଁ ପିଲାମାନଙ୍କୁ କହିଲେ ପିଲାମାନେ କରିବେ, ତାର କିଏ ନ କରିବେ ନା। ସେତିକି ସ୍ତରରେ ପହଞ୍ଚିଲା ପରେ ସେଇଭଳି ଏକ ଯୋଗ ପାଇଁ ଏକ ସ୍ୱତନ୍ତ୍ର ଗୋଟେ କୋର୍ସ ଆଣିବି, ଯେଉଁ ପ୍ରତିଟି ଯୁବପିଢ଼ିମାନେ କରିପାରିବେ, ପ୍ରତିଟି ପିଲାମାନେ କରିପାରିବେ, ପ୍ରତି ଗୁରୁଜନମାନେ ଯେମିତି କରିବେ, ସେଇଭଳି ଏକ ଚିନ୍ତାଧାରାକୁ ନେଇକି ଆଣିବି। ଏବଂ ସେଇଟା ଯେତେବେଳେ ଭଗବାନ ନ ଚାହିଁବେ, ଗୋଟେ କଥା ଆପଣ ଜାଣିଥାନ୍ତୁ, ଗୋଟେ କଥା, ଯେତେବେଳେ ଆମେ ଭଲ କାମ କରିବା ନା, ମୋର ଯୁବପିଢ଼ିମାନେ ମନେ ରଖିଥାନ୍ତୁ, ଭଲ କାମ ଆମେ କରିବା ସେତେବେଳେ ଆମକୁ ପ୍ରକୃତି ସହଯୋଗ କରିବେ। ତେବେ ଏଠି ବାପା ମାଆଙ୍କର ଯେଉଁ କଥାକୁ ଏଠି ଆମେ ଉପସ୍ଥାପନା କଲେ ଯେ ବାପା ମାଆମାନେ ଏତେ ପରିଶ୍ରମ କରୁଛନ୍ତି ଆମ ପାଇଁ, ଆମ ଜୀବନକୁ ଗଢ଼ିବା ପାଇଁ, ତେଣୁକରି ସେ ବାପା ମାଆ ମାନେ ଏବେଠାରୁ ଯେଉଁ ପିଲାମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ପିଲାମାନେ ବାପା ମାଆମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ସେମାନେ ତାଙ୍କ ପୁଅ ଝିଅକୁ ଆମେ ମେଳାକୁ ନେଇକି ଯାଉଛେ, ଫିଲ୍ମ ଦେଖିଲା ବେଳକୁ ନେଇକି ଯାଉଛେ, ଯାତ୍ରା ନେଇକି ଯାଉଛେ, କେଉଁଠି ସତସଙ୍ଗ ହେଉଛି, କିଛି ସମୟ ତାଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ, ତାଙ୍କୁ ଭାବ ଶିଖାନ୍ତୁ, କିନ୍ତୁ ଭାବ ପ୍ରବଣତା ନୁହଁ, ତାଙ୍କୁ ବିଶ୍ୱାସ ଶିଖାନ୍ତୁ, ଅନ୍ଧବିଶ୍ୱାସ ନୁହଁ, ତାଙ୍କୁ ସମର୍ପଣ ଶିଖାନ୍ତୁ, କିନ୍ତୁ ଆତ୍ମସମର୍ପଣ ନୁହଁ। ଏଇଭଳି କିଛି ଶିକ୍ଷା ସେମାନଙ୍କୁ ଦିଅନ୍ତୁ। ସେମାନଙ୍କୁ ଏମିତି ଶିକ୍ଷା ଦେବେ, ଯଦି ସିଏ କହୁଛନ୍ତି ଯେ ଆମେ କାହିଁକି ଶିବଙ୍କର ଲିଙ୍ଗ ଉପରେ କ୍ଷୀର ଢାଳିବୁ, ଇଏ କ'ଣ ଅନ୍ଧବିଶ୍ୱାସ ନୁହଁ? ସେଠି ତାଙ୍କୁ ଆପଣ କହିବେ ତୁ କ'ଣ ପାଟି କରୁଛୁ, କାହିଁକି କହୁଛୁ, ସେମିତି ପାଟି ବନ୍ଦ କରିବେନି। ତାଙ୍କୁ କହିବେ କାହିଁକି ଆମେ ଶିବଲିଙ୍ଗ ଉପରେ ଆମେ ମାନେ ଜଳ ଢାଳିବା ଏବଂ କ୍ଷୀର ଢାଳିବା, ଢାଳିଲେ କ'ଣ ହୁଏ, ଢାଳିଲେ କ'ଣ ହୁଏ, ପିଲାମାନେ ଏଠି ଜାଣିବେ କ'ଣ ହୁଏ। ଏ କଥା ମଧ୍ୟ ଆପଣଙ୍କ ଭିତରେ ପ୍ରଶ୍ନ ଆସୁଛୁ, ଶିବଲିଙ୍ଗରେ ପାଣି ଢାଳିଲେ, ଜଳ ଢାଳିଲେ, କ୍ଷୀର ଢାଳିଲେ କ'ଣ ହେବ? ଯେତେବେଳେ ଆମେ ଶିବଲିଙ୍ଗ ଉପରେ କ୍ଷୀର ଢାଳିଲେ, ମହୁ ଢାଳିଲେ, ଘୃତ ଢାଳିଲେ, କଦଳୀ ଢାଳିଲେ, ଘର୍ଷଣ କଲେ ନା, ସିଏ ଗୋଟେ ଏମିତି ଖାଦ୍ୟ ଭାବରେ, ଏମିତି ଗୋଟେ ପୁଷ୍ଟିକର ଖାଦ୍ୟ ଭାବରେ ଆଗେ ପ୍ରସ୍ତୁତ ହେଇଗଲା, ଯାହାକି ଆମ ଶରୀର ପାଇଁ ନିହାତି ଆବଶ୍ୟକ ଏବଂ ଆମ ଶରୀରକୁ ମଧ୍ୟ ମିଳିବା ନିତ୍ୟାନ୍ତ ଆବଶ୍ୟକ। ଆଉ କଥା ହେଲା, ଦ୍ୱିତୀୟ କଥା ହେଲା ଗୋଟିଏ ଏଠି ଆଇଲା ଆତ୍ମସମର୍ପଣ, ଏଠି ସମର୍ପଣ। ମୁଁ ଟିକେ ଠାକୁରଙ୍କୁ କ୍ଷୀର ଦାନ କଲି, ଯେଉଁ ଛୁଆଟି ଛୋଟବେଳୁ ସେ ଠାକୁରଙ୍କ ଉପରେ କ୍ଷୀର ଟିକେ ଦେଇପାରୁଛି, ଯଦି ଗୋଟେ ପଥରକୁ ଯଦି ଭାବିବ, ମନେକର ଯଦି ଛୁଆଟି ଜାଣିନି ନା ଠାକୁର କ'ଣ ଜାଣିଛି କି, ଯଦି ପଥର ଉପରେ ଯଦି କ୍ଷୀର ଦେଇପାରୁଛି, ତାହେଲେ କଥା କହୁଥିବା ମଣିଷକୁ ତାହେଲେ ମୁଁ କ'ଣ ଦାନ କରିବାକୁ, ତା ଭିତରେ ମଧ୍ୟ ଚିନ୍ତା ଆସିବ, ଚିନ୍ତାଟା ବି ଆସିବ, ତା ଭିତରେ ଗୋଟେ ଗୋଟେ ଦାନ କରିବାର, ଗୋଟେ ତ୍ୟାଗ କରିବାର ଗୋଟେ ମନୋବୃତ୍ତି ଆସିବାର ଅଛି। ଯେତେବେଳେ ପର୍ଯ୍ୟନ୍ତ ତା ମନ ଭିତରେ ସେଇ ଭାବନା ନ ଆସିଛି, ସେତେବେଳେ ମୋ ପିଲାଟି ଆଗକୁ ଯାଇପାରିବନି, କେହି ଆଗକୁ ମଧ୍ୟ ତାକୁ ନେଇପାରିବେ ନାହିଁ। ବେଲପତ୍ର କ'ଣ କରେ? ଶିବଙ୍କ ଉପରେ ବେଲପତ୍ର ଚଢ଼ା ହୁଏ। ବେଲପତ୍ର କ'ଣ କରେ ଆପଣ ଜାଣିଛନ୍ତି? ପେଟ ରୋଗ ଯାହା ବି ଥାଉ ନା କାହିଁ, ପେଟ ରୋଗକୁ ସମୂଳେ ନାଶ କରେ। ଆମେ କେତେ ଜଣ ବେଲପତ୍ର ପିଉଛେ? ଠାକୁରଙ୍କ ପାଖରେ ତୁଳସୀ ପତ୍ର ଦିଆ ହୁଏ, ବିଷ୍ଣୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର କ'ଣ ହୁଏ ଆପଣ? ତାର ଚେର ମୂଳଟାରୁ ଆରମ୍ଭ କରି ଯଦି ଗୋଟିଏ ପିଲା ପ୍ରତିଦିନ 7ଟି ତୁଳସୀ ଖାଏ, ତୁଳସୀ ପାଇବ, ତା ସହିତ ଟିକିଏ ଖାଲି ଜଷ୍ଟ ମହୁ ଖାଇବ, ତାକୁ ଥଣ୍ଡା, ସର୍ଦ୍ଦି, କାଶ ଏସବୁ ଜନିତ ରୋଗ ହେବ ନାହିଁ, କ୍ୟାନ୍ସର ତା ଜୀବନରେ ଜମା ହେବ ନାହିଁ। ଆମ ଭାରତୀୟ ସଂସ୍କୃତିରେ ଆମର ସନାତନୀ ମାନଙ୍କର ଯେଉଁ ଗୁରୁଙ୍କୁ ଦେଖୁଛେ ଆମେ, ଯେଉଁ ପୂର୍ବାଚାର୍ଯ୍ୟଙ୍କୁ ଆମେ ଦେଖିଛେ, ଯେକୌଣସି ସେମାନେ ଆମକୁ ଆମ ଶାସ୍ତ୍ର ଭିତରେ ସେଇଭଳି କଥା ଲେଖିଦେଇ ଯାଇଛନ୍ତି, ସେଇଭଳି କଥା ଜଣେଇ ଯାଇଛନ୍ତି, ଆମକୁ ଠାକୁରଙ୍କ ସହିତ ଯୋଡ଼ି ଦେଇଛନ୍ତି। ଆମର ଯେତିକି ଆମେ କହିବେ ଆମର କ'ଣ ଦରକାର ଅଛି, ଆମେ ଫଳ ଖାଇବା, କିନ୍ତୁ ଆମେ ଠାକୁର ପୂଜା କରୁଛନ୍ତି ଫଳ ଅଧିକ ଖାଉଛେ, ନହେଲେ ଆମେ ଫଳ ବି ଖାଆନ୍ତିନି। ଆଉ ବରା ପକୁଡ଼ି ଖାଇବା ଦ୍ୱାରା କ'ଣ ହୁଏ ଜାଣିଛନ୍ତି? କୋଲେଷ୍ଟ୍ରଲ୍ ବଢ଼ିବା ଛଡ଼ା ଆଉ କିଛି ହେବନି। ଆଉ ତେଲ ମାନେ ଜାଣିଥିବେ। ଗୋଟେ କଥା ଦେଖନ୍ତୁ, ଆମେ ମୁଁ ଗୋଟେ କାହାକୁ ଇଏ କରି କହୁନି, ଛୋଟ ପିଲାମାନଙ୍କୁ ଏତିକି ପିଲାମାନଙ୍କୁ କହୁଛି ଯେ ଦେଖ, ଆମେ ବାହାରୁ ଗୋଟେ ଖାଦ୍ୟ ଖାଇଲେ, ମୋତେ କୁହନ୍ତୁ ଘରେ ବାପା ମା ଯେମିତି ତିଆରି କରିକି ଦେବେ ଯେଉଁ ତେଲରେ, ବାହାରେ ଜଣେ ସିଏ ଲାଭ କରିବା ପାଇଁ ବିକ୍ରି କରୁଛି ନା ତୁମକୁ ଦାନ କରିବା ପାଇଁ ବିକ୍ରି କରୁଛି? ତାହେଲେ ସେ ତେଲର ଖାଦ୍ୟଟା କ'ଣ ହେଇଥିବ? ବିଚାର କରିଛନ୍ତି, ସବୁ କଥାକୁ ବିଚାର କରିବେ। କେବଳ ବାପା ମା କହୁଛନ୍ତି ତାଙ୍କ ସହିତ ଝଗଡ଼ା କରିଦେବା ନା, ବାପା ମା କହୁଛନ୍ତି ତାଙ୍କ କଥା ନ ମାନିବା ନା, ବାପା ମା କହୁଛନ୍ତି ତାଙ୍କ ଦୋଷଟା ଦେଖିଦେବା ନା, ବାପା ମାଙ୍କର କଥାକୁ ଆମେ ଶୁଣିବା, ତାଙ୍କ କଥାକୁ ବିଚାର କରିବା, ତାଙ୍କ କଥାକୁ ଚିନ୍ତା କରିବା ଯେ ବାପା ମା, ଯେଉଁ ବାପା ମା ଆଗେ ଉଠିଲେ ଆମକୁ କିନ୍ତୁ ଖାଇବା ପାଇଁ ଦେଲେ, ଯେଉଁ ବାପା ମା ଆମ ପାଇଁ ବ୍ୟାଙ୍କରେ ପଇସା ରଖୁଛନ୍ତି, ଯେଉଁ ବାପା ମା ଆମ ପାଇଁ ଚିନ୍ତା କରୁଛନ୍ତି, ସେ ବାପା ଯେଉଁ ପଦ କଥା କହୁଛନ୍ତି ଆମ ଖରାପ ପାଇଁ କହୁନଥିବେ, ଆମ ଭଲ ପାଇଁ କହୁଥିବେ। ଆଉ ସେ ଭଲ ମନ୍ଦର ବିଚାର ପିଲାମାନେ ଏବେଠାରୁ କରିବା ଉଚିତ, ଆମେ ମଧ୍ୟ ପୁଣି କାଲି ଆଲୋଚନା କରିବା। ରହୁଛି, ରାଧେ ରାଧେ।